Smita, congratulations. Thank you, sir. For your success in this excise substitute examination. Smita ra gote bada lamba journey. 2014 de she completed graduation. Then from 2014 till 2022. It's a long, more than 7 years journey. So, ee preparation kemiti start hoithila? Sir, mor first mo aim thila je mu kichi government job karibi boli. Ta mu first kichi karipanathili family situation pai. ତାପରେ ଫ୍ୟାମିଲି ସିଚୁଏସନ୍ ଠିକ୍ ହେଲା ପରେ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ ଗୋଟେ କ'ଣ କରିବି ଫ୍ୟାମିଲି ପାଇଁ ଯେହେତୁ ଆମ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଏତେ 2014 ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ତ ଏଇ ପ୍ରିପାରେସନ୍ କେବେ ଷ୍ଟାର୍ଟ କଲେ ସାର୍ 2017 ମାନେ 3 ଇୟର୍ସ ଆପଣ ଯେହେତୁ ସମ ସିଚୁଏସନ୍ ୟୁ ଆର୍ ଅନେବଲ୍ ଟୁ ପ୍ରିପେୟାର୍ କୋଉଠି ପଢୁଥିଲେ ଆପଣ ସାର୍ ୱିଦାଉଟ୍ କୋଚିଂ ରେ ମୁଁ କୋଉଠି ପଢୁଥିଲେ ଆପଣ ଗ୍ରାଜୁଏସନ୍ ଉଦୟନାଥ ଅଟୋନମସ୍ କଲେଜ ଅଡସପୁର ଅଡସପୁର ରେ ପଢୁଥିଲେ ଆଣ୍ଡ ୟୁ ଆର୍ ସାଇନ୍ସ ଗ୍ରାଜୁଏଟ୍ ନୋ ସାର୍ କମର୍ସ କମର୍ସ ଗ୍ରାଜୁଏଟ୍ ତ ପ୍ଲସ୍ ଥ୍ରୀ କମର୍ସ କମ୍ପ୍ଲିଟ୍ କଲେ କିଛି ଅସୁବିଧା ପାଇଁ ଆପଣ 2-3 ବର୍ଷ ପୁରା ସାଇଲେଣ୍ଟ ରହିଗଲେ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିପାରିଲେନି ଦେନ୍ 2017 ଷ୍ଟାର୍ଟ ହେଲା ପ୍ରିପାରେସନ୍ 2017 ରୁ 2021 ଏଇ ଜର୍ଣ୍ଣି କେମିତି ଥିଲା କେମିତି କ'ଣ ପଢାପଢି କରୁଥିଲେ ସାର୍ ସାର୍ ମୁଁ ଫାର୍ଷ୍ଟ ପ୍ରାୟୋରିଟି ମୋର ଦେଇଥିଲି ଜିକେ ଉପରେ ଯେହେତୁ ମୋ ଜିକେ ଟିକେ ୱିକ୍ ଥିଲା ତାପରେ ମ୍ୟାଥ ଉପରେ ଏତେ ଦେଉନଥିଲି କାରଣ ମୁଁ ମ୍ୟାଥ ଟିକେ କମର୍ସ ଗ୍ରାଜୁଏଟ୍ ଥିଲେ ମ୍ୟାଥ ରେ ଷ୍ଟ୍ରଙ୍ଗ ଥିବେ ରିଜିଓନିଂ ବି ଏତେ ଦେଉନଥିଲି ଫୋକସ ଆଉ ବାକି ସବଜେକ୍ଟ ମୁଁ ଅଧିକ ଟିକେ ଫୋକସ ହଉଥିଲି ଇଂଲିଶ ଓଡ଼ିଆ ଇଂଲିଶ ଓଡ଼ିଆ ପ୍ରିପାରେସନ କରୁଥିଲି ସାର୍ ଆଚ୍ଛା ଏଇଟା ପ୍ରଥମ ପରୀକ୍ଷା ନା ସାର୍ ମୁଁ ଆର୍ଆଇ ଦେଇଛି ଏଏସଓ ଦେଇଥିଲି ହାଇକୋର୍ଟ ଏଏସଓ ଆଚ୍ଛା କିଛି ପରୀକ୍ଷାରେ ପୂର୍ବରୁ କିଛି ସକ୍ସେସ ପରୀକ୍ଷା କିଛି ହେଇଥିଲା ପ୍ରିଲିମିନାରୀ ରାଉଣ୍ଡ ରେ ସେକେଣ୍ଡ ରାଉଣ୍ଡ ରେ ହେଇଗଲା ଏଇଟା ପ୍ରଥମ ପରୀକ୍ଷା ନା ସାର୍ ଏଇଟା ମୁଁ ପ୍ରଥମ ପରୀକ୍ଷା ପ୍ରଥମ ପରୀକ୍ଷା ଜୀବନର ପ୍ରଥମ ପରୀକ୍ଷା ଯୋଉଠି ଆପଣ ପାଇଲେ ରିଟର୍ନ ଏକ୍ଜାମ ପାଇଲେ ଆଉ ଭାବି ଦେଲେ ଆପଣ ଏଇ ଯୋଉ ଏକ୍ସାଇଜ ସବୁ ଛୋଟ ପରୀକ୍ଷାରେ ଝିଅମାନଙ୍କ ସଂଖ୍ୟା ବହୁତ କମ ଥିଲା ୟେସ୍ ସାର୍ ସେ ଭିତରେ ଆପଣ କେତେ ଜଣ ଝିଅ ଥିଲେ ସାର୍ ଆମର 12 ଜଣ ଥିଲେ ଓକେ ତ 12 ଜଣ ଥିଲେ ଆପଣ ଜଣେ ନାଇଁ ତ କେତେ ଜଣ ପିଲା ଫାଇନାଲି ସିଲେକ୍ଟ ହେଇଛନ୍ତି ବୋଧେ ସେ 12 ଜଣ ପିଲା ସିଲେକ୍ଟ ହେଇଛନ୍ତି ନୋ ସାର୍ 9 ଜଣ 9 ଜଣ ହେଇଛନ୍ତି ତ ୟୁ ଆର୍ ୱାନ୍ ଅଫ୍ ଦ ନାଇନ୍ ୟେସ୍ ସାର୍ ଇନ୍ ଦିସ୍ ଲିଷ୍ଟ ଓକେ ଏଇ ଯୋଉ ପ୍ରିପାରେସନ ଆପଣ କଲେ ଏଇ ପରୀକ୍ଷାର ଷ୍ଟ୍ରାଟେଜି କ'ଣ ଏକ୍ସାଇଜ ଏକ୍ଜାମର ସ୍ପେଶାଲ ପ୍ରିପାରେସନ କରୁଥିଲେ ୟେସ୍ ସାର୍ ମୋର ଫାର୍ଷ୍ଟ ମୁଁ ଯେତେବେଳେ ପକେଇଥିଲି ମୋର ଜିଦି ଥିଲା ଯେ ମୁଁ ଏଇଟା କରିବି ବୋଲି ତାପରେ ମୋର 6-7 ଘଣ୍ଟା ମୁଁ ପ୍ରିପାରେସନ କରେ ମୁଁ ପ୍ରିପାରେସନ କରିସାରିଲା ପରେ ଯେବେ ଫାଇନାଲ ଯୋଉ ଆମର ପ୍ରିଲିମଟା ମୋର କ୍ଲିୟର ହେଲା ତାର ଫିଜିକାଲ କ୍ଲିୟର ହେଇସାରିଲା ପରେ ମୋର ମୁଁ କେବେ ଇଣ୍ଟରଭ୍ୟୁ ଫେସ୍ କରିନଥିଲି ତ ମୋର ଫ୍ରେଣ୍ଡ ଜଣେ ମାଣିକର ଥିଲେ ଷ୍ଟୁଡେଣ୍ଟ ଥିଲେ ସିଏ ମୋତେ କହିଥିଲେ କି ଏଇଠି ନବା ପାଇଁ ପ୍ରାକ୍ଟିସ ମକ୍ ଇଣ୍ଟରଭ୍ୟୁ ନବା ପାଇଁ ତ ମୁଁ ଆପଣ ମୋର ଯାହା ମନେ ପଡୁଛି ମକ୍ ଆପଣ ପ୍ରଥମେ ନର୍ଭସ ଥିଲେ ଆଜ୍ଞା ସାର୍ ମକ୍ ପାଇଁ ଆସୁଥିଲେ ନାଇଁ ଆପଣ ଠିକ ସେ ପ୍ରେଜେଣ୍ଟ କରିପାରୁନଥିଲେ ୟେସ୍ ସାର୍ ମକ୍ ଇଣ୍ଟରଭ୍ୟୁ ପରେ ଆପଣ କିନ୍ତୁ ସେକେଣ୍ଡ ଥାର୍ଡ ଇଣ୍ଟରଭ୍ୟୁ ବେଳକୁ ତ ୟୁ ଇମ୍ପ୍ରୁଭ ଏ ଲଟ୍ ୟେସ୍ ସାର୍ ତ କେମିତି ବେନିଫିଟ ପାଇଲେ ଆପଣ ମକ୍ ଇଣ୍ଟରଭ୍ୟୁ ସାର୍ ବହୁତ ବେନିଫିଟ ପାଇଛି ଯେହେତୁ ମୁଁ କେବେ ବି ଫେସ୍ କରିନଥିଲି ମକ୍ ଇଣ୍ଟରଭ୍ୟୁ ତ ମୋତେ ଏଇଠି ବହୁତ କୋଅପରେଟିଭ ମାନେ କୋଅପରେଟିଙ୍ଗ ବହୁତ ସାର୍ ଭଲ ବହୁତ କୋଅପରେଟ୍ କରିଛନ୍ତି କି ନର୍ଭସ୍ ଫିଲ୍ କରିବ ନ କରିବା ପାଇଁ କନଫିଡେଣ୍ଟଲି ଫେସ୍ କରିବା ପାଇଁ ଯୋଉଟାକି ମୋତେ ଫାଇନାଲ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ କରିଛି ସାର୍ ଆଚ୍ଛା ସେଇ ଯୋଉ ଇଣ୍ଟରଭ୍ୟୁ ସେଠି ଆପଣ ଦେଲେ ଓଏସ୍ଏସ୍ରେ ସେଇ ଇଣ୍ଟରଭ୍ୟୁ କେତେ ସମୟ ହେଇଥିଲା ଆପଣଙ୍କ ସାର୍ ମୋର 25 ମିନିଟ୍ 25 ମିନିଟ୍ ଇଣ୍ଟରଭ୍ୟୁ ୟେସ୍ ସାର୍ ଆଚ୍ଛା 25 ମିନିଟ୍ ସବୁ କ'ଣ କ'ଣ ମାନେ କୋଉ କୋଉ ଡୋମେନ୍ ଆପଣ ସବୁ ପଚାରିଥିଲେ ପ୍ରଶ୍ନ ସାର୍ ମୋର ଫାର୍ଷ୍ଟ ମୋର ଡିଷ୍ଟ୍ରିକ୍ଟ ଉପରେ ପଚାରିଥିଲେ କ୍ୱେଶ୍ଚିନ୍ ଯୋଉଟା ମୋର ଏଠି ବି ସାର୍ ମାନେ ପଚାରିଥିଲେ ସେଇଟା ବି ହେଲ୍ପ କଲା ମୋ ହବିଜ୍ ଉପରେ ପ୍ଲସ୍ ହିଷ୍ଟ୍ରି ଉପରେ ବି କିଛିଟା କ୍ୱେଶ୍ଚିନ୍ ମୋତେ ପଚାରିଥିଲେ ତାପରେ ମୋ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଉପରେ ବି କିଛି ପଚାରିଥିଲେ ଆପଣ ସବୁ ବହୁତ ବଢିଆ କହିପାରିଲେ ନା କିଛି କ୍ୱେଶ୍ଚିନ୍ ଆପଣ ଏମିତି କ୍ୱେଶ୍ଚିନ୍ ଥିଲା ଆପଣ କହିପାରିନଥିଲେ ଆନ୍ସର ନା ସାର୍ କିଛିଟା ଗୋଟେ ଦୁଇଟା କ୍ୱେଶ୍ଚିନ୍ ମୁଁ କହିପାରିଲିନି କିନ୍ତୁ ଯାହା ବି ଏଠି ପ୍ରାକ୍ଟିସ୍ କରିଛି ସେଠି ସେମ୍ କ୍ୱେଶ୍ଚିନ୍ ହିଁ ପଚାରିଥିଲେ ଆଚ୍ଛା ତ ଆପଣଙ୍କ କନଫିଡେନ୍ସ ବହୁତ ବଢିଗଲା ୟେସ୍ ସାର୍ ଥରେ କହିଛି ଆଉ ଥରେ କହିଦେବି କି କହିଦେଲେ ବହୁତ ବଢିଆ ୟେସ୍ ସାର୍ ନାଇଁ 25 ମିନିଟ୍ ର ଇଣ୍ଟରଭ୍ୟୁ କିଛି ଛୋଟିଆ କଥା ନୁହଁ ଆପଣ ସେଠି ଭଲ ଆନ୍ସର ଦେଲେ ବୋଲି ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଗଲା 25 ମିନିଟ୍ ଯାଏ ସରିଯିବା କଥା ଜଲ୍ଦି ଓକେ ତ ଓଭରଅଲ୍ ଆପଣଙ୍କର ଏଇ ଯୋଉ ଆଚିଭମେଣ୍ଟ ରେ ଭନିକ ର ରୋଲ୍ କେତେ ସାର୍ ବହୁତ ଅଛି ମୁଁ ଯଦି ଏଠି ପ୍ରାକ୍ଟିସ୍ କରିନଥାନ୍ତି ମେ ବି ସେଠି ନର୍ଭସ୍ ଫିଲ୍ କରିକି କିଛିଟା କ୍ୱେଶ୍ଚିନ୍ ମୁଁ କହିପାରିନଥାନ୍ତି ଏଇଟା ହେଲ୍ପ କରିଛି ମୁଁ ସେଥିପାଇଁ ସେଠି ଭଲ କ୍ୱେଶ୍ଚିନ୍ ଆନ୍ସର ସାର୍ ବି ମୋତେ ବହୁତ ଭଲ କହିଥିଲେ ମୋର କ୍ୱେଶ୍ଚିନ୍ ଯାହା ବି ମୁଁ ସବୁ ଫେସ୍ କରିଥିଲି ସାର୍ ମୋତେ ଭଲ କହିଥିଲେ ଯେ ପିଲାମାନେ ପ୍ରିପେୟାର ହଉଛନ୍ତି ଆପଣ ନିଜେ ପ୍ରିପେୟାର ହେଇଛନ୍ତି ୱିଦାଉଟ୍ କୋଚିଂ ଆପଣମାନେ ନିଜେ ପ୍ରିପେୟାର ହେଇଛନ୍ତି ଆଣ୍ଡ ବହୁତ ଲମ୍ବା ସଂଘର୍ଷ କରିଛନ୍ତି 2014-2021 22 ପାଖାପାଖି 7-8 ବର୍ଷ ସଂଘର୍ଷ କରିଛନ୍ତି ଯେ ପିଲାମାନେ ପ୍ରିପେୟାର ହେଉଛନ୍ତି ତ ବର୍ଷେ 2 ବର୍ଷ ପରେ ଟିକେ ପିଲାମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି ଯେ ନା ପ୍ରିପାରେସନ କଷ୍ଟ ସେ ପିଲା ପିଲାମାନଙ୍କୁ ଆପଣ ଗୋଟେ ରୋଲ୍ ମଡେଲ କାହିଁକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ହମ୍ବଲ୍ ବ୍ୟାକ୍ଗ୍ରାଉଣ୍ଡରୁ ଆସିଲେ ତ ଅସୁବିଧା ପାଇଁ ପରିବାର ଆର୍ଥିକ ଅସୁବିଧା ପାଇଁ ଆପଣ 3 ବର୍ଷ ପରେ ପ୍ରିପାରେସନ କରିବାକୁ ଚାହୁଁଥିଲେ ବି କରିପାରୁନାହାନ୍ତି କିମ୍ବା କୌଣସି ପରିସ୍ଥିତିକୁ ତାପରେ ପୁଣି ମନୋବଳକୁ ଷ୍ଟ୍ରଙ୍ଗ କରୁଛନ୍ତି ପ୍ରିପେୟାର କରୁଛନ୍ତି ସୋ ଆପଣ ଗୋଟେ ମଡେଲ ପିଲାମାନଙ୍କ ପାଇଁ ଆଇଡିଆଲ ଜଣେ ପିଲାମାନଙ୍କୁ କ'ଣ କହିବେ
ସାର୍ ଫାଷ୍ଟ ତ ପିଲାମାନଙ୍କୁ କହିବି ଯେ କିଛି ହୋପ୍ ଛାଡ଼ନି, ଯେହେତୁ ଆଶା ରଖନ୍ତୁ, ଜିଦିଟା ଫାଷ୍ଟ ରଖିବ ଯେ ମୁଁ ଏଇଟା କରିବି ମାନେ କରିବି, ଆଉ ଜିଦିଟା ରଖିଲେ ହିଁ ଲାଇଫରେ ଯାହା ଆଚିଭମେଣ୍ଟ କରିପାରିବେ, ସେଇଟା ମୋର ବାର୍ତ୍ତା ସବୁ ଷ୍ଟୁଡେଣ୍ଟ ମାନଙ୍କୁ। ओके थैंक यू, थैंक यू सर फॉर द ब्राइट कैरियर। थैंक यू सर।